ଆଜ୍ଞା ନମସ୍କାର ଆଜ୍ଞା। କିଏ ବାବୁ କିଟା ବାବା ଏଇଟା? ଏଇଟା ମୁଁ ଦେଶୀ ଲୋକଠୁ ଶୁଣିଲି ଆଜ୍ଞା। ସେଇଠି ଆଜ୍ଞା ନଡ଼ିଆ ଚାଉଳ ଉଦବତି ସବୁ ଆଣିଛି ଆଜ୍ଞା। ହୁଁ ଦେଖିଦିଅ ମୋର କିଟା ଦେଖିଦେବି ବାବା? ଦେଖିଦବ ବୋଲେ ସବୁ ବାଟର ଲୋକ କହିଲେ ଆଜ୍ଞା ମତେ ତାର ପାଖରେ ଗଲେ ହେଇଯିବ ବୋଲିକିରି। ହଉ ଯେ କିଟା ହେଇଯିବ? ପିଲାଟୁ କି ଆଜ୍ଞା 40 ବର୍ଷ ହେଲା ହଁ ପିଲାଟୁ ବି ନାହିଁ। 40 ବର୍ଷ ହେଲା ହଁ ତତେ? ହଁ 40 ବର୍ଷ ହେଇଗଲା। କେତେ ବର୍ଷ ହେଲା ବାପା ବିବାହ ହେଇକିରି? ବିଭା ହେଇକିରି ନାଇଁ ଆଜ୍ଞା ମୁଁ ବିଭା ହେଇ ନାହିଁ। ହେରେ ବିବାହ ହେଇନୁ ତତେ ପିଲାଟୁ କି ଲୁଡା ନାଇଁ ତମର ପାଖରେ ଗଲେ ତ ସବୁ ହଉଛି ବୋଲଛ ତିସରା ପାଇଁ ଆଇଲି ଆଜ୍ଞା। ବୋଇଲେ ମାଇକିନା ଗୋଟେ ନଥିବ ବୋଲେ ପିଲାଟୁ କିନ୍ତି ହବ ରେ? ମୁଇଁ କିନ୍ତି ତତେ ପିଲାଟୁ କରିଦେବି? ତତେ ମାଇକିନା ଗୋଟେ ଥିବ ସେ ମାଇକିନା ପିଲାଟୁ ହେଉନାହିଁ ବୋଲେ ମୁଇଁ କିଛି ହେଲେ ଗୋଟେ ଔଷଧ ପତ୍ର ଦେଇତି। କିନ୍ତି ବେତାଳ ପରା ପିଲା ଲୋକ ଦେଖରେ ଭାଇ ନାଇଁ ଆମର ଗାଁ ଯାକ ଲୋକ କହିଲେ ଆଜ୍ଞା। ଓଇରେ ବାବୁ ତାଙ୍କ ମାନଙ୍କର ମାଇକିନା ପିଲା ଅଛି ତାଙ୍କ ମାନଙ୍କୁ ପିଲାଟୁ ହେଉନଥିଲା ବୋଲି ମୁଇଁ ତାଙ୍କୁ ଔଷଧ ପତ୍ର ଦେଇକି ପିଲା କରେଇଦେଲି ରେ। ମୁଇଁ ଆଉ ଜାଣିଛି କି ଆଜ୍ଞା ସେମିତି ତାର ପାଖରେ ଗଲେ ହଉଛି ବୋଲେ ମୁଇଁ ବାହାରି ଆଇଲି ଆଉ। ତୋଠୁ ମୂର୍ଖ କିଏ ଅଛି କିରେ ପୃଥିବୀରେ? ଆରେ ବାତରା ଯା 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 ଏଇଟା ନେ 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 ବିବାହ ହେଲା ବିବାହ ହେଇ ସାରିଲା ତୋର ପିଲା ବ୍ୟବସ୍ଥା କରିବା। ଯା ଯା ବାପା ଯା।